ଇଏ ଆମ ଡିପାର୍ଟମେଣ୍ଟ ଓଏସ୍ଆର୍ଟିସି ଗଠନ ହେଇଥିଲା ଓଆରଟିରୁ। ଦୀର୍ଘ ଦିନ ଧରି 48 ମସିହାରୁ ଲୋକଙ୍କୁ ଗମନାଗମନ ସୁବିଧା ପାଇଁ ବସ୍ ସେବା ନିହାତି ଆବଶ୍ୟକ। ଆକୁ ଓଆରଟି ପରାମର୍ଶ ଓଏସ୍ଆର୍ଟିସି ଏବେ ବହୁତ ଯୋଜନା ହେଇଛି। କିନ୍ତୁ ଯେତେବେଳେ ବସ୍ ସେବାର କଥା ଉଠୁଛି, ଲୋକମାନଙ୍କ ପାଇଁ ଏକମାତ୍ର ବିକଳ୍ପ ତ ଭଲ ଭାବେ ଯେମିତି ଲୋକମାନଙ୍କୁ ବସ୍ ସେବା ଦେବା, ତା ଉପରେ ଆଲୋଚନା ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ପରିବେଶ ପର୍ୟାବରଣ ପାଇଁ ଇଲେକ୍ଟ୍ରିକ୍ ବସ୍ ସେବା। ଆମେ ଇଲେକ୍ଟ୍ରିକ୍ ବସ୍ ସେବାର ମଧ୍ୟ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପାଖାପାଖି ଆକଳନ କରାଯାଉଛି, ବହୁତ ବସ୍ ସେବା ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଓଡ଼ିଶାରୁ ପ୍ରମୁଖ ଦେଶର ପ୍ରମୁଖ ଆଧ୍ୟାତ୍ମିକ ସ୍ଥାନ କ୍ଷେତ୍ର, ତୀର୍ଥକ୍ଷେତ୍ର, ଯେଉଁଟାକି ଅଯୋଧ୍ୟା, ଆମର ତିରୁପତି, ମହାକାଳେଶ୍ୱର, ବାରାଣାସୀ, ଏଭଳିଆ ବୃନ୍ଦାବନ, ଏଭଳିଆ ତୀର୍ଥକ୍ଷେତ୍ର ମଧ୍ୟ ବସ୍ ସେବା ଚାଲିବ। ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ଲୋକମାନେ ଅଧିକରୁ ଅଧିକ ବସ୍ ସେବା ଯେମିତି ପାଇବେ, ଏଭଳି କି ଆଜି ନିଷ୍ପତ୍ତି ହେଲା, ଯେମିତିକି ମାଛକୁଣ୍ଡରୁ ଭୁବନେଶ୍ୱର, ଉମରକୋଟରୁ ବିଶାଖାପାଟଣା ଏବଂ ବାଲିଗୁଡ଼ାରୁ କଟକ, ଏଭଳି ବସ୍ ସେବା ଶୀଘ୍ର ଚାଲିବ। ୟା ଉପରେ ତର୍ଜମା ହେଲା। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ଆମର ଡିପାର୍ଟମେଣ୍ଟ ପୁରା କାର୍ଯ୍ୟକ୍ଷମ ରହିବ ଲୋକଙ୍କ ପାଇଁ। କେତେ ଇଲେକ୍ଟ୍ରିକ୍ ବସ୍ ଆଉ ଚାଲୁ କରିବା ପାଇଁ ନିଷ୍ପତ୍ତି ହେଇଛି ବା କେତେ କ'ଣ ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ ସେଥିପାଇଁ? କୋଉ ଜାଗାକୁ ଚାଲିବ? ଇଲେକ୍ଟ୍ରିକ୍ ବସ୍ ଚାଲିବାର ତ ଆଜି ତର୍ଜମା ହେଉଛି, କିନ୍ତୁ ଫାଇନାଲ୍ ବି ହେଲା। ଇଲେକ୍ଟ୍ରିକ୍ ବସ୍ ଚାଲିବ, ବିକଳ୍ପ ନାହିଁ ଆମ ପାଖରେ। ତାହେଲେ ଅନ୍ୟ ଆମର ପର୍ୟାବରଣ ପାଇଁ ବୋଲି ଏବେ ପ୍ରଧାନମନ୍ତ୍ରୀ ଇଲେକ୍ଟ୍ରିକ୍ ବସ୍ ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାର ଭାଗରେ ମଧ୍ୟ ଆମକୁ ମଧ୍ୟ ସେ ବସ୍ ମିଳିବ। ଇଲେକ୍ଟ୍ରିକ୍ ବସ୍ ସେବା ଏକାନ୍ତ ଆବଶ୍ୟକ। ଖର୍ଚ୍ଚାନ୍ତ ହେଲେ ମଧ୍ୟ ପରିବେଶ ପାଇଁ ଏକାନ୍ତ ଦରକାର। ଅଧିକ ଅଧିକ କେତେ ବସ୍ କିଣିବେ, ସେମିତି ସ୍ପେସିଫିକ୍ ହେଲା ଯେ ଏତିକି? ଆଜି ଅନନ୍ୟ ତ ଆମେ ଟାର୍ଗେଟ୍ କରିଛୁ, ଗୋଟେ 100 ବସ୍ ହେବ ଟାର୍ଗେଟ୍ କରିଛୁ। ଅଧିକରୁ ଅଧିକ ବସ୍ ଯେମିତି ଲୋକେ ସୁବିଧା ପାଇବେ, ଇଲେକ୍ଟ୍ରିକ୍ ବସ୍ ସେବା ସୁବିଧା ପାଇବେ। ସବୁ ତୀର୍ଥସ୍ଥଳୀ କି ବସ୍ ଚାଲିବ କହିଲେ, ସେଇଟା ଭୁବନେଶ୍ୱରରୁ କନେକ୍ଟିଂ କରାଯିବ ନା ପୁରୀରୁ ଚାଲିବ? ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ପ୍ରମୁଖ ସ୍ଥାନରୁ ଯେଉଁଠି ଯଦି ଆମ ପାଖରେ ଗୋଟେ ଭାଇବିଲିଟି ଅଛି ନା, ଆମ ଲୋକ ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ସୁବିଧା ପାଆନ୍ତୁ। ଏବଂ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ଅଛି, ଆମ ରାଜ୍ୟରୁ ମଧ୍ୟ ସେଭଳି ବସ୍ ଗଡ଼ୁ ଦର୍ଶନୀୟ ସ୍ଥାନକୁ, ତୀର୍ଥକ୍ଷେତ୍ରକୁ। ପୁରୁଣା ବସ୍ ଗୁଡ଼ା, ଯୋଉ ଡିଜେଲ ବସ୍ ଗୁଡ଼ା, ସେଟା କ'ଣ? ତାକୁ ମଧ୍ୟ ନିଷ୍ପତ୍ତି ହେଇଛି। ପୁରୁଣା ବସ୍ର ମଧ୍ୟ ତାକୁ ଆମେ ଆମର ତ ନିଷ୍ପତ୍ତି ହେଇଯାଇଛି। କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ମଧ୍ୟ, 15 ବର୍ଷରୁ ଅଧିକା ବସ୍କୁ ସ୍କ୍ରାପ୍ରେ ତାକୁ ଦେବା ପାଇଁ। କିନ୍ତୁ କିଛି ତାର ସମ୍ପୂର୍ଣ୍ଣ ଆକଳନ ନ ହୋଇଥିବା କାରଣରୁ ସେ ଅଟକି ଥିଲା। ଏବଂ ଆମ ପାଖରେ ଯେତିକି ବସ୍ ଅଛି, ତାକୁ ସେ ବସ୍କୁ ମଧ୍ୟ ସ୍କ୍ରାପ୍ରେ ଦିଆଯିବ। ଲକ୍ଷ୍ମୀ ବସ୍କୁ ବସ୍ରେ ନେଇ ଗୋଟେ କିଛି ଦୁର୍ନୀତିର ଅଭିଯୋଗ ଅନେକ ଆସିଛି। ଲକ୍ଷ୍ମୀ ବସଷ୍ଟାଣ୍ଡ ତିଆରି କରିବା ନାଁରେ ଅନେକ ଟଙ୍କା ଚଳୁ କଟିଯାଇଥିବା ଅଭିଯୋଗ ଆସିଛି। ଲକ୍ଷ୍ମୀ ବସ୍ର କ'ଣ ଭବିଷ୍ୟତ, ତାକୁ କେମିତି କ'ଣ କରାଯିବ, ତାର କିଛି ସିଏ ଆହୁରି ତର୍ଜମା ଚାଲିଛି, ସର୍ବେକ୍ଷଣ ଚାଲିଛି। ଆମେ ଲକ୍ଷ୍ମୀ ବସ୍, ଦେଖନ୍ତୁ, ବସ୍ ସେବା ଲୋକଙ୍କୁ ଦେବା। ଯେଉଁଠି ଯେଉଁ ଜାଗାରୁ ବସ୍ ସେବା ନାହିଁ, ସେ ଲୋକ ସୁବିଧା ପାଆନ୍ତୁ। ଏବଂ ଯେଉଁ ଜାଗାରେ ଯଦି ଆମେ କିଛି ଏପଟ ସେପଟ କରିବୁ, ଯେଉଁ ଜାଗାରେ ବସ୍ ସେବା ଯୋଗାଇ ଦେବା, ବିଶେଷ କରି ଟ୍ରାଇବାଲ୍ ଏରିଆ, ବିଶେଷ କରି ବସ୍କୁ ଲୋକଙ୍କର ଯାତାୟାତ ପାଇଁ ଯେଉଁଠି ଅସୁବିଧା ହେଉଥିବ, ସେଇଠି ସେବା ମିଳିବ, ସେ ଯେଉଁ ଯେଉଁ ବସ୍ ସେବା ନାଁରେ ମଧ୍ୟ। ଏବଂ ଲକ୍ଷ୍ମୀ ବସ୍ର ଟିକେ ଆମେ ଟିକେ ତର୍ଜମା ଆହୁରି କରୁଛୁ। ଇଏ ଲୋକଙ୍କୁ ବସ୍ ସେବା ମିଳିବ, ଇଏ ନିର୍ଭର ପ୍ରତିଶ୍ରୁତି। କିନ୍ତୁ ସେଇ ନାଁ ରହିବ କି ଅଲଗା ନାଁ ଚାଲିବ, ସେଟା ସିଏ ପୁଣି ସିଏ ବି ଆପଣ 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 ଆପଣମାନଙ୍କ ମନରେ କିଛି ନ ଆସୁ ଯେ ନୂଆ ସରକାର କେଉଁ ବସ୍ ସେବା ବନ୍ଦ କରିଦେବେ। କିଛି ଏମିତି ନାହିଁ, ଲୋକଙ୍କୁ ବସ୍ ସେବା ମିଳିବ। ନୂଆ ନାଁରେ। ଇଏ ନିର୍ଭର ପ୍ରତିଶ୍ରୁତି ଆମ ସରକାର। ନୂଆ ନାଁରେ ମିଳିବ। ହେଇପାରେ। ନା, ନାଁରୁ କ'ଣ ମିଳିବ? ସେବା ମିଳିବା ଆବଶ୍ୟକ ଅଛି। ସେଇ ସାର୍ ପଞ୍ଚାୟତକୁ ଗଡ଼ିବ? ନାଇଁ, ଏବେ ତ ବସ୍ ଆସୁଛି ନା ପଞ୍ଚାୟତରୁ। ବସ୍ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ରଥଯାତ୍ରା, ରଥଯାତ୍ରାରେ ପ୍ରତି ବ୍ଲକରୁ ବସ୍ ଗଡ଼ିବ।